Good evening, friends. How are you all? I hope you are doing well. ମୋର ଗୋଟେ ଛୋଟିଆ ପ୍ରୟାସ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମ୍ପର୍କରେ କିଛି ସମ୍ୟକ ଜ୍ଞାନ ଦେବା ପାଇଁ ହୋଇଥାଇପାରେ। ଆପଣମାନେ ଏହି ସୂଚନା ଏହି ଜ୍ଞାନ ଆପଣମାନେ ଜାଣିଥାଇପାରନ୍ତି, କିନ୍ତୁ ଯେଉଁମାନେ ନୂଆ, ଯେଉଁମାନେ ଏ ବିଷୟରେ ଅଜଣା, ମୋର ଗୋଟେ ଛୋଟିଆ ଲକ୍ଷ୍ୟ ସେମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ। ନମସ୍କାର, ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ଆମେ ନୂଆପଡ଼ା ଜିଲ୍ଲା ସମ୍ପର୍କରେ। ଏହା 1 ଏପ୍ରିଲ 1993 ପ୍ରତିଷ୍ଠା ହୋଇଥିଲା, ଯାହାକି ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ଏହା ପ୍ରତିଷ୍ଠା ହେଇଥିଲା। ଏହାର ଦର୍ଶନୀୟ ସ୍ଥାନ ମାନଙ୍କରେ ଆମେ ଦେଖିବା ପତୋରା ଡ୍ୟାମ୍, ତିଖାଲି ଡ୍ୟାମ୍, ଗୋଧସ ୱାଟରଫଲ୍, ପାତାଲ ଗଙ୍ଗା। ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ ଆପଣମାନେ ଦେଖିବାକୁ ପାଇବେ ଏଠି। ଏହାର ମୁଖ୍ୟ ପର୍ବ ହେଉଛି ଏହି ପଶ୍ଚିମ ଓଡ଼ିଶାରେ ନୂଆଖାଇ, ଛେରଛେରା। ଏହାର ବିଧାନସଭା ସଂଖ୍ୟା ହେଉଛି 2, ଯଥା ନୂଆପଡ଼ା ଏବଂ ଖରିଆର। ଆସନ୍ତୁ ଜାଣିନେବା କଳାହାଣ୍ଡି ଜିଲ୍ଲା ସମ୍ପର୍କରେ, ଯାହାକି 1948 ମସିହାରେ ସ୍ଥାପିତ ହୋଇଥିଲା, ଭାରତ ସ୍ୱାଧୀନତା ହେବା ପରେ ପରେ। ଦର୍ଶନୀୟ ସ୍ଥାନ ମାନଙ୍କରେ ରହିଛି ଫୁଲିଝରନ, କର୍ଲାପାଟ ୱାଟରଫଲ୍, ରାବଣ ଧାରା, ଆମପାଣି ପାହାଡ଼, ଆମପାଣି ହିଲ୍ସ। ବିଧାନସଭା ସଂଖ୍ୟା ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ନର୍ଲା। ଫୋକ୍ କଲଚର, ସାଂସ୍କୃତିକ ଯେଉଁ ନୃତ୍ୟ ରହିଛି ଘୁମୁରା ବାଦ୍ୟ, ଯାହାକି ବେଶ ରଙ୍ଗାରଙ୍ଗରେ ଏହି ନୃତ୍ୟ କରାଯାଏ। କାରଖାନା ବେଦାନ୍ତ ଆଲୁମିନିୟମ। ନେକ୍ସଟ ଦେଖିନେବା ବଲାଙ୍ଗୀର ଜିଲ୍ଲା ସମ୍ପର୍କରେ କିଛି ସମ୍ୟକ ଧାରଣା, ଯାହାକି 1948 ମସିହାରେ ସ୍ଥାପିତ ହୋଇଥିଲା। ଦର୍ଶନୀୟ ସ୍ଥାନ ମାନଙ୍କରେ ରହିଛି ରାଣୀପୁର ଝରିଆଲ, ଯାହାକୁ ସୋମତୀର୍ଥ ମଧ୍ୟ କୁହାଯାଏ, ପାଟଣେଶ୍ୱରୀ ଟେମ୍ପଲ, ହରିଶଙ୍କର, ବହୁତ ସୁନ୍ଦର ମନୋରମ ଜାଗା, ଯାହାକି ଗନ୍ଧମାର୍ଦ୍ଦନ ପର୍ବତ ପାଦଦେଶରେ ଅବସ୍ଥିତ। କାରଖାନା ଅର୍ଡିନେନ୍ସ ଫ୍ୟାକ୍ଟ୍ରି, ଗୋଲା ବାରୁଦ କାରଖାନା, ଯାହାକି ବଡ଼ମାଲରେ ଅବସ୍ଥିତ। ବିଧାନସଭା ସଂଖ୍ୟା ଦେଖିନେବା ଲୋଇସିଙ୍ଗା, ପାଟଣାଗଡ଼, ବଲାଙ୍ଗୀର, ଟିଟଲାଗଡ଼ ଏବଂ କଣ୍ଟାବାଞ୍ଜି। ଆସନ୍ତୁ ଜାଣିନେବା ବରଗଡ଼ ଜିଲ୍ଲା ସମ୍ପର୍କରେ। ବିଧାନସଭା ସଂଖ୍ୟା ରହିଛି 5, ଯାହାକି ପଦମପୁର, ବିଜେପୁର, ବରଗଡ଼, ଅତାବିରା ଏବଂ ଭଟଲି। ଦର୍ଶନୀୟ ସ୍ଥାନ ନୃସିଂହନାଥ। ବୈଶାଖ ମେଳା ଏଇଠି ପ୍ରତିବର୍ଷ ବୈଶାଖ ମାସରେ ହୁଏ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯାହାକି ବରଗଡ଼ ଜିଲ୍ଲାରେ ଏହା ପାଳନ କରାଯାଏ, ଯାହାକି ପୁରା ବିଶ୍ୱରେ ପ୍ରସିଦ୍ଧ ଧନୁଯାତ୍ରା ଆପଣମାନେ ଜାଣିଥିବେ। ଆସନ୍ତୁ ଶେଷରେ ଜାଣିନେବା ପୁରୀ ସମ୍ପର୍କରେ, ପୁରୀ ଜିଲ୍ଲା ସମ୍ପର୍କରେ। ବିଧାନସଭା ସଂଖ୍ୟା ଦେଖିନେବା ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ ଏବଂ ପିପିଲି। ଦର୍ଶନୀୟ ସ୍ଥାନ ମାନଙ୍କରେ ରହିଛି ଚିଲିକା, ପୁରୀ ସମୁଦ୍ରକୂଳ, ଜଗନ୍ନାଥ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ। ମୋର ଶେଷ, ଯାହାକି ଆପଣମାନେ ଜାଣିଥିବେ, ୱାର୍ଲଡ ହେରିଟେଜ ସାଇଟ୍, ବିଶ୍ୱ ଐତିହ୍ୟ ସ୍ଥଳୀରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଏକମାତ୍ର ଓଡ଼ିଶାର ସ୍ଥାନ, ଯାହାକି ବିଶ୍ୱ ଐତିହ୍ୟ ସ୍ଥଳୀରେ
रे स्थान पाइछि जहाँकि यूनेस्को वर्ल्ड हेरिटेज साइट कहा जाए जहाँकि 1984 मसीहारे यह स्थान पाइथिला जहाँकि आपण माने जानिथिबे वर्ल्ड हेरिटेज साइट भारत रे 38 टी वर्ल्ड हेरिटेज साइट वर्तमान अछि ଯେଉଁଥିରେ କି କୋଣାର୍କ ସୂର୍ଯ୍ୟ ମନ୍ଦିର ଅନ୍ୟତମ। तो हेलो फ्रेंड्स आज थिला 5टी जिला संपर्क रे आगुकू आहुरी जिला संपर्क रे मु आपण माननकू सम्यक धारणा देबी।